ସବୁ ଗଛ ପାଉଛୁ ସେ ଗଛ ଗୁଡ଼ାକ ଆମର ତାଲିକାଭୁକ୍ତ ମୁଁ ଏଇଠି କରିବା ପାଇଁ ଚେଷ୍ଟା କରିଛି। ସେ ଗଛ ଗୁଡ଼ାକର ଉପକାର କ'ଣ ହୁଏ ତାହାର ମଧ୍ୟ କିଛି କିଛି ମୁଁ ଉଲ୍ଲେଖ କରିଛି। କବିତା ଶୀର୍ଷକ ହେଲା ହସିବ ଭରସା ନାହିଁ। ଜୀବନ ବୃକ୍ଷ ଭଜନ ବୃକ୍ଷ ଅମ୍ଳଜାନ ସାଜିନୀର କଣ୍ଠ କରେ ବିଷ ନଷ୍ଟ ଅଙ୍ଗାର କାମ୍ଳ ଭକ୍ଷଣ ଜଳ ବିନା ଗଛ ଗଛ ବିନା ଜଳ ଜଳ ସଙ୍ଗେ ଗଛ ଭଲ ଗଛ ଭଲ ଥିଲେ ଉଠିଲାଏ ଗଛ ଦିଏ ଫୁଲ ଫଳ ସବୁଜ ପଲ୍ଲରେ ଜିଅନ୍ତି ଏ ଭବେ ଅଙ୍ଗାର କାମ୍ଳରେ ବସ ଭକ୍ଷଇ ଗରଳେ ଜଗତ ଘରେ ସଦାନନ୍ଦେ କୃତି ବାସ ନଭସୁମି ବୃକ୍ଷ ସେବିବା ପ୍ରତ୍ୟକ୍ଷ ସେ ତ ଅମୂଲ୍ୟ ସମ୍ପଦ ଲତା ଗୁଳ୍ମ ସଙ୍ଗେ ସହିତ ସୁରଙ୍ଗେ ମାତା କଳେ ଶିଶୁ ମଦ ପରିବେଶ ରକ୍ଷା ଜୀବନ ସୁରକ୍ଷା କରିବାକୁ ଯଦି ଚାହ ପାଦ ପରୋପଣ ସୁବନୀକରଣ କରିବାରେ ରହୁ ମୋହ ଆମ ପିଆ ଶାଳ ଶିଶୁ ନିମ୍ବ ଶାଳ ଶାଗୁଆଣୀ ନୀଳଗିରି ଶିରିଷ ଅଶୋକ ଚାକୁଣ୍ଡା ଗମ୍ହାରି ଅଶ୍ୱଥବର ଶିମୂଳି ତେନ୍ତୁଳି ପଣସ ଚମ୍ପା ଦେବଦାରୁ ଭଣ୍ଡା ସଜନା ପିଜୁଳି ଡାଳିମ୍ବ କମଳା ଲେମ୍ବୁ ଲଙ୍କା ଆମ୍ବ ତାଳ ନଡ଼ିଆ କଦଳୀ ଖଜୁରୀ ଗଛର ଟିଙ୍ଗିରି ଆମ୍ବଳା ଔଲି ଚୁଦା ମୁକୋଳି ଅଁଳା ତୁଳସୀ ନଳିତଳସୀ ଛାଉଁସଳ ପୁରୀ ବଦଳୀ ପପା ଧୂଆଁ ପତ୍ର ନାରଙ୍ଗ ଅଙ୍ଗୁର ତଭାବେଲ ଦ୍ରାକ୍ଷା ଆତ ପଳାଶତକ ରହିଛି ଅନେକ ବଞ୍ଚା ବୃକ୍ଷ ଜଗତ ବିଷମ ବରଷା ଶରତ ହେମନ୍ତ ଶୀତ ବସନ୍ତ ସହିତ ଛଟି ଋତୁରେ ଛବେଶ ଧରି ହସେ ଫୁଲ ଫଳ ପତ୍ର ବୃକ୍ଷ ଲାଗି ଜଳ ବୃକ୍ଷ ଲାଗି ଫଳ ବୃକ୍ଷ ଲାଗି ଏ ଜୀବନ କାଠୁରିଆ କାଠ କଟା ବନ୍ଧୁ ଗଣ କରିବା ବୃକ୍ଷ ରୋପଣ ପ୍ରାଣୀ ଜଗତର ବନ୍ଧୁ ସେ ଅଟଇ ଜଳ ଜଗତର ବନ୍ଧୁ ତାହା ଲାଗି ସିନା ଶସ୍ୟ କ୍ଷେତ ହସେ ନିଜେ ଦୋଷେ ଭାଗ୍ୟ ନିନ୍ଦୁ ଦାବା ନହେଲେ ବଡ଼ ପଶୁ ପକ୍ଷୀ ପ୍ରାଣ ବିକଳେ ବିନାଶ ହୁଏ ଅରଣ୍ୟ ସମ୍ପଦ ଔଷଧୀୟ ଗଛ ସଭିଙ୍କ ଜୀବନ ଯାଏ ବୃକ୍ଷର ବିନାଶେ କରାଳର ଗ୍ରାସେ ଅମ୍ଳଜାନ ଅଭାବରେ ଋତୁଙ୍କର ମୃତ୍ୟୁ ହୋଇଛି ଜଗତେ ଭ
ଭଗିବନର ମହିରେ ବେଳ ଥାଉ ଥାଉ ସଚେତ ବେଳ ଥାଉ ଥାଉ ସଚେତନ ହେବା କଥା ନୁହଇ କାମରେ ଚାରା ପତି ବନି ତରଣ କରିବା ଯଦି ବଞ୍ଚିବା ମହିରେ ଅରଣ୍ୟ ବଢ଼ିଲେ ମୌସୁମୀ ଆସିବ ଉଚିତ ସମୟ ଜାଣି କୃଷ୍ଣ ଘନୁ ଘନ ବାରିପାତ କରି ଆସିବ ବର ସାରାଣୀ ଆଷାଢ଼ ଶ୍ରାବଣ ବରଷାର ଦିନ କୃଷକ ମନ ଉଲ୍ଲାସ ଶସ୍ୟରେ ଶ୍ୟାମଳ ହେବ କ୍ଷେତ୍ରାକୁଳ ସୁଜନେ ବିଭୂମାନ ସୁଜନେ ବିଭୂମନାଶ ବନ ରଖିବନ ରକ୍ଷଣ ପାଇକି ଆତ୍ମୀୟତା ଭାବ ଘେନ କାଠ ମାଫିଆଙ୍କ କବଳରୁ ବୃକ୍ଷ ହେବ ଯେନେ ପରିତ୍ରାଣ।